ଦିନକରେ 2019 ପଜିଟିଭ ଚିହ୍ନଟ କ୍ୱାରେଣ୍ଟିନ୍ ସେଣ୍ଟରରୁ 1168 ସ୍ଥାନୀୟ ସଂକ୍ରମଣ 851 ଖୋର୍ଦ୍ଧାରୁ ସର୍ବାଧିକ 283 ପୁଣି 14 ମୁଣ୍ଡ ନେଲା ମହାମାରୀ ତିର୍ତ୍ତୋଲ ଉପନିର୍ବାଚନ ପାଇଁ ଜମୁଛି ପ୍ରଚାର ସେପଟେ ନିର୍ବାଚନ ପୂର୍ବରୁ ଅସନ୍ତୁଷ୍ଟ ଭୋଟରଙ୍କ ଧାରଣା ଭୋଟ ବର୍ଜନ ପାଇଁ ବିରିଡି ତହସିଲ ଅନ୍ତର୍ଗତ ବାସୁନ୍ଧରା ଗ୍ରାମବାସୀଙ୍କ ନିଷ୍ପତ୍ତି ଜମିଜମା ରେକର୍ଡ ସଂଶୋଧନ ପାଇଁ ଦାବି ପୁଣି ଜନନୀ ଯନ୍ତ୍ରଣା ଖରାପ ରାସ୍ତା ଯୋଗୁଁ ପହଞ୍ଚି ପାରିଲାନି ଆମ୍ବୁଲାନ୍ସ ନବରଙ୍ଗପୁର ଚନ୍ଦାହାଣ୍ଡି ବ୍ଲକରୁ ଆସିଲା ଦୃଶ୍ୟ ଦୀର୍ଘ 3 କିଲୋମିଟର ଖଟିଆରେ ବୁହାଲେ ପ୍ରସୂତି କୋରାପୁଟର ମାଛକୁଣ୍ଡ ନିକଟରୁ ବିପୁଳ ପରିମାଣର ଗଞ୍ଜେଇ ଜବତ ପିକଅପ୍ ଭ୍ୟାନ୍ରେ ଆନୁମାନିକ 70 ଲକ୍ଷ ଟଙ୍କାର ଗଞ୍ଜେଇ ଥିବା ସୂଚନା ଆନ୍ଧ୍ରରୁ ଜୟପୁର ଚାଲାଣ ବେଳେ ଧରିଲା ପୁଲିସ ମାଫିଆ ଫେରାର ସୋନପୁରରେ ବଜ୍ରକାପ୍ତା ଚୋରା ଚାଲାଣ ଡିଲ୍ ଏସ୍ଟିଏଫ୍ର ଚଢ଼ାଉ ବଜ୍ରକାପ୍ତା ଉଦ୍ଧାର 2 ଗିରଫ ପୁଣି ବର୍ଷିବ ଲଘୁଚାପ ପ୍ରଭାବରେ 19ରୁ 21 ଯାଏ ଦକ୍ଷିଣ ଉପକୂଳ ଓଡ଼ିଶାରେ ପ୍ରବଳ ବର୍ଷା ସମ୍ଭାବ୍ୟ ପରିସ୍ଥିତିର ମୁକାବିଲା ନେଇ ଗଞ୍ଜାମ ଗଜପତିରେ ପ୍ରସ୍ତୁତି ବୈଠକ ସମୁଦ୍ର ଭିତରକୁ ଯିବା ପାଇଁ ମତ୍ସ୍ୟଜୀବୀଙ୍କୁ ବାରଣ ଶେଷରେ ଅକ୍ଷମ ହେଲେ ବି ସକ୍ଷମ ପରିଣତି ବୟସରେ ବି ଜୀବନ ସଂଗ୍ରାମ ଛାଡ଼ିନାହାନ୍ତି ହରିନାଥ ଟିଣ ଡବା ସଂଗ୍ରହ କରି ସମାଜକୁ ଦେଇଛନ୍ତି ଆତ୍ମନିର୍ଭର ବାର୍ତ୍ତା